ଅଛି କି ଆସୁଛନ୍ତି ଦଉଛି ରାଇକଲ ମାଇକିନା ରଖିଛନ୍ତି ବୋଧେ ଆଜି ଆସନ୍ତୁ ତ କଥା ହଉଛି ଦାଣ୍ଡକୁ ଯାଉଛନ୍ତି ପାଣି ପିଇବ ହଉ ଦଉଛି ଦାଣ୍ଡକୁ କମେ ଯାଇଥିଲ ଚୋଟ ଚୋଟ ଖାଇ ଦାଣ୍ଡକୁ ପଳା ଦାଣ୍ଡରେ କଣ ଅଛି ଯା ସେଠି କାଠ ଆଣିବ ମୁଁ ରୋଷେଇ କରିବି जो गरम हो सही पहले आराम से सही पड़े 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 दांड को जाऊँ दांड को जाऊ तुम तो खाइले चुपचाप शोबा दांड को कौन दांड को शुए